ଅନୁଗୁଳ ଜିଲ୍ଲାର ଗୋଲାସର ଗାଁ। ସଦ୍ୟ ଖୋଳାଯାଇଥିବା ଏକ ବୋରୱେଲ ଭିତରେ ଖସି ପଡ଼ିଥିଲେ ଜଣେ ନିରୀହ ଶିଶୁ। ସାଙ୍ଗେ ସାଙ୍ଗେ ଚାରିଆଡ଼େ ଏ ଖବର ବ୍ୟାପିଗଲା। ଘଟଣାସ୍ଥଳରେ ଜମା ହୋଇଗଲେ ଶହ ଶହ ଲୋକ। ଖବର ପାଇ ପୋଲିସ ଓ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ ଘଟଣାସ୍ଥଳରେ। ଜେସିବି ସାହାଯ୍ୟରେ ଖୋଳା ଚାଲିଥାଏ। ଲୋକଙ୍କ ମନରେ ଯେତିକି ଶଙ୍କା ପଶୁଥାଏ ସେତିକି ଉତ୍କଣ୍ଠା ମଧ୍ୟ ପଶୁଥାଏ। ଆଉ ଶେଷରେ ସଫଳ ହେଲା ରେସ୍କ୍ୟୁ ଟିମ୍। ଝିଅଟିକୁ ଉଦ୍ଧାର କରାଗଲା ଆଉ ଏ ନିରୀହ ଶିଶୁକୁ ଅନୁଗୁଳ ଡାକ୍ତରଖାନା ନିଆଗଲା ଆମ୍ବୁଲାନ୍ସରେ। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।